外開門。おほう、ଘରକୁ କୁ ଆସିଥିବା କୁଣିଆ, ତିନି ଚାରି ଦିନ ଅଧିକ ରହିଲେ ଆବଶ୍ୟକ ସମ୍ମାନ ଖୋଜିବା ମୂର୍ଖାମେୟ। ଆଚ୍ଛା ବୋହୁ, ତୁମ ବାହାଘର ବର୍ଷେ ପୁରିନି, ଅଥଚ ତୁମ ବାପା ତାଙ୍କ ଘରେ ଦଶ ପନ୍ଦର ଦିନ ଥିବେ କି ନାହିଁ, ବାକି ମାସ ମାସ ଧରି ଝିଅ ଘରେ କୁକୁର ଭଳି ପଡ଼ି ରହିଛନ୍ତି। କ'ଣ ହେଲା? ମୁଁ କୁକୁର ଶୁଣିଲୁ? ଶୁଣିଲି ଝିଅ, ମୋ ଶ୍ୱଶୁର ମୋତେ କୁକୁର କହିଲେ। ମାଉଁସ ଡାହାଣା କହିବ ଆଉ ଏ କୁକୁର ବୋଲି କହିବ, ମୁଁ ଆଉ ଏଠି ରହିବି? ଏବେ ମୁଁ ପଳେଇବି, ଚାଲ ଚାଲ। ରୁହ ବାପା, ମୋ ଶ୍ୱଶୁର ଯୋଉ ତମକୁ ଅପମାନ ଦେଇ ନା, ସେ ଏବେ ତମକୁ ହାତ ଯୋଡ଼େ କ୍ଷମା ମାଗିବେ, ଆଉ ତା ନହେଲେ ମୁଁ ଏ ଘରକୁ ଅଲର୍ଟ ପାଲର୍ଟ କରିଦେବି, ଅଲର୍ଟ ପାଲର୍ଟ। ବୋହୁ, କ'ଣ କହିଲ ତମେ, କ'ଣ କହିଲ? ମୁଁ ତମ ବାପାଙ୍କୁ କ୍ଷମା ମାଗିବି? ତମେ କ୍ଷମା ମାଗିବାକୁ ବାଧ୍ୟ। ବୋହୁ, ମୁଁ ମହାପ୍ରସାଦ ମର୍ଦ୍ଦରାଜ, ମୋ ମୁହଁ ଉପରେ କେହି କଥା କହିବା ତ ଦୂରର କଥା, ମୋ ସାମ୍ନାରେ ଠିଆ ହେବା ପାଇଁ ଲୋକମାନେ ଡରନ୍ତି। ସେଇ ମହାପ୍ରସାଦ ମର୍ଦ୍ଦରାଜକୁ ତମେ କହୁଛ ତମ ବାପାକୁ ମୁଁ କ୍ଷମା ମାଗିବି? ଶୁଣ ବୋହୁ, ରଜତ କି ମୁଁ କିଛି ଭୁଲ କରିନୁ, ମୋ ବନ୍ଧୁ ପୁରୁଷୋତ୍ତମ ପହରାଜର ଶୁଦ୍ଧିକ୍ରିୟା ସରିନି, ସେ ପର୍ଯ୍ୟନ୍ତ ମୋ ଘରେ ଆମିଷ ନିଷେଧ। ଏକଥା ଜାଣି ମଧ୍ୟ ତମ ବାପା ଛୋଟଲୋକ ପରି ଆମିଷ ଖାଇବା ପାଇଁ ଜିଦ୍ କରିବା ନିହାତି ଗୋଟାଏ ନିର୍ଲଜ୍ଜ କଥା। ମୋ ସମ୍ଭାଳି କଥାବାର୍ତ୍ତା କହୁଛି, ମୋ ସମ୍ଭାଳି କଥାବାର୍ତ୍ତା କର, ତମେ ମୋ ବିଷୟରେ ଜାଣିନ। ମୋ ବାପା ଅଜା ଇଏ ଚଉଦ ଖଣ୍ଡ ଗାଁର ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଆମେ ଆମେ ଦାନ ଖୈରାତ କରି ସିନା କାଙ୍ଗାଳ ହେଇଯାଇଛୁ, ତାହେଲେ ତମକୁ ବଜାରରେ ଦଶ ଥର ବିକି ଦଶ ଥର କିଣିଦେବା ଲୋକ। ହ୍ୱାଟ୍, ଧନ ମତେ ଦେଖୁଛ? ଧନ ଏ ଧନ ରଖି କ'ଣ ସ୍ୱର୍ଗ କିଛି? ଏ ସାମାନ୍ୟ ମାଂସ ଖାଇ ବୋଲି ମୋ ଝିଅକୁ ମାଡ଼ ପଡ଼ିବା ବୋଲି କଥା ଚାଲିଗଲା? ଆଏ କ'ଣ ଭାବିଛ କି ମୋତେ? ଶୁଣ, ଆହୁରି ଅପମାନିତ ହେବା ପୂର୍ବରୁ ଘରେ ଯାହା ରୋଷେଇ ହେଇଛି ଚୁପଚାପ ଖାଇନି, କ'ଣ ତା ନହେଲେ ଏ ଘରୁ ଚୁପଚାପ ଚାଲିଯାଅ। ମୋ ବାପା ଏଇ ଘରେ ରହିବେ ଆଉ ଆଜି ମାଂସ ଖାଇବେ। ନା, ଏ ଘରେ ମୁଁ ମାଂସ ଖାଇବାକୁ ସୁଯୋଗ ଦେବିନି। ମୋ ବାପା ମାଂସ ଖାଇବେ ଏ କଥା ମୁଁ କହୁଛି। ଓହୋ, ବାପା ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ? ଖାଲି ହାତ ଉଠେଇଛି, ବରଂ ତାର ଭାଗ୍ୟ ଭଲ ଏପର୍ଯ୍ୟନ୍ତ ଚାପୁଡ଼ାଟା ତା ଦେହରେ ବାଜିନି। ଶୁଣ ମଗତ, ତୁ ତ ମୁଖର ସ୍ତ୍ରୀକୁ କହିଦେ ଶ୍ୱଶୁର ସହିତ କେମିତି ବ୍ୟବହାର କରାଯାଏ, ତା ନହେଲେ ମୁଁ ତମମାନଙ୍କୁ କାହାରିକୁ କ୍ଷମା ଦେବିନି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, କୋଉ କାରଣ ପାଇଁ ବାପାଙ୍କର ହାତଟା ତମ ଉପରକୁ ଉଠିଗଲା? ସେ କ'ଣ କହିବ? ଜୟଙ୍କ କ'ଣ ହେଇଛି? ତମ ବାପା ମୋତେ କୁକୁର ପତ୍ର ଛୋଟ ଲୋକ କହୁଛନ୍ତି, ଆମ ତମ ସାନ ଭାଇ ରଜତ ମୋତେ କହୁଛ କ'ଣ ନା ମାଂସକିଆ ଡାହାଣା। ଆଚ୍ଛା ତମେ କହିଲେ ଜୟପ ପୁରସ୍ତମ ମଲା, ସେ ତମର କିଏ ଭାଇ ବନ୍ଧୁ କୁଟୁମ ନା ତମ ଗୁଆଦିଆ ବନ୍ଧୁ? ଏମିତି ଉପରେ ଉପରେ ଖାଲି ସମ୍ପର୍କ, ତା ପାଇଁ ଏ ଘରୁ କାହିଁ ମାଂସ ବନ୍ଦ ହବ? କିରେ ମୁଁ ସେ ମାଂସ ଖାଇବା କଥା କହିବି ବୋଲି ମୋତେ ଅପମାନ, ପୁଣି ମୋ ଝିଅକୁ ମାଡ଼ ପଡ଼ିବା ବୋଲି କଥା ଚାଲିଗଲା। ଆଉ ମୁଁ ଏ ଘରେ ରହିବିନି, ଏଇ ମୁହୂର୍ତ୍ତରେ ମୋ ବାପାଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବି। ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ, ବରଂ ମୋ ଭୁଲ ପାଇଁ ମୁଁ ମଉସାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମଉସା, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ଜୋତାମାରେ ଗୋରୁ ଦାନ, ତମେ ଯାହା କହିବା କଥା ମୋତେ କୁହ, କିନ୍ତୁ ମୋ ବାପାଙ୍କ ସମ୍ମାନ ଦୃଷ୍ଟିରୁ ତମ ବାପାଙ୍କୁ ହାତ ଉଠେଇବାଟା ମୋର ଭୁଲ ହବ। ତୁ ଯଦି ଏତେ ଜାଣି, ତାହେଲେ ସେଇ କଥାଟା ବାପାଙ୍କୁ ଆଗରୁ କହିଲୁନି, ସେ ମୋ ଶ୍ୱଶୁରଙ୍କୁ ଅସମ୍ମାନିତ କରିନଥାନ୍ତେ। ଆବେ ହେ, ଧନୁରୁ ତୀରଟା ଥରେ ଖସିଗଲେ ଆଉ କେବେ ଫେରି ଆସେନି, ଏଇ କଥାଟା କ'ଣ ବାପା ଆଗରୁ ଜାଣିନାହାନ୍ତି? ଆବେ ଶୁଣ, ବାପା ଯୋଉ ଅପରାଧ କରିଛନ୍ତି ସେଥିପାଇଁ ସେ ମୋ ଶ୍ୱଶୁରଙ୍କ ଆଗରେ କ୍ଷମା ମାଗି ଆଉ ଉପଯୁକ୍ତ ହବ। ତୁ ଠିକ କହିଛୁ ବଡ଼ ଭାଇ, ବାପା ତୋ ଶ୍ୱଶୁରକୁ କ୍ଷମା ମାଗିବା ଉଚିତ। ବାପା ଆଉ ଠିଆ ଲଗାଇକି ବଡ଼ ପୁଅ ପରା କହୁଛି ତା ଶ୍ୱଶୁରକୁ କ୍ଷମା ମାଗ।
କଥା ମଝିରେ କଥା କହିବାଟା ନିହାତି ଅଭଦ୍ରାମୀ। ତୁ ହଉଛୁ ଏ ଘର ଝିଅ, ଝିଅ ହିସାବରେ ତୋର ଯେତିକି କର୍ତ୍ତବ୍ୟ କରିବା କଥା ତାରି ଭିତରେ ରହି କଥା କହିବାକୁ ଚେଷ୍ଟା କର। ଭାଉଜ ବି ଏ ଘରର ବୋହୁ, ଭାଉଜଙ୍କର ଏ ଘର ନୀତି ନିୟମ ମାନିବା କ'ଣ ଉଚିତ ନୁହେଁ? ଏ ଘରେ ଯାହା ନୀତି ନିୟମ ପାଳନ କରାଯାଏ ସେସବୁ ବାପାଙ୍କ ଆଦେଶରେ ହୁଏ। ବାପାଙ୍କ ଆଦେଶକୁ ବେଖାତିର କରିବା ଭାଉଜଙ୍କର କ'ଣ ଠିକ ହେଇଛି? ମାତ୍ର ଦିନ ପାଞ୍ଚଟାର କଥା, ଘର ଭିତରେ ଆମିଷ ଖାଇବା ପାଇଁ ବାରଣ ହେଇଛି। ଏସବୁ କଥା ତୋ ଶ୍ୱଶୁର ଜାଣି ମଧ୍ୟ ମାଂସ ଖାଇବା ପାଇଁ ଜିଦ୍ କରିବାଟା, ଏଇଟା କ'ଣ ଠିକ ହେଇଛି? ଦଳେଇ ଆସି ମୁଣ୍ଡରୁ ଗାଈ ପକେଇଲା ଭଳି ତୁ ଯୋଉ ନ୍ୟାୟ କରୁଛୁ, ମୁଁ କହିବି ତୁ ହଉଛୁ ସ୍ତ୍ରୀ ବୋଲକରା କୁକୁର। ଆଉ ବେଶୀ ପଦେ ପାଟି କରିବୁ, ତଣ୍ଟି ଚିପି ମାରିଦେବି ତତେ। ଥାଉ ଭାଇ, ରିୟା ପିଲା ଲୋକ, ତା କଥାକୁ ଧରିବାଟା ଠିକ ନୁହଁ। ଏତିକିରେ ଯଦି ଭାଉଜଙ୍କର ଆଉ ତାଙ୍କ ବାପାଙ୍କର ମନ ବୁଝିଲାନି ତାହେଲେ କ'ଣ କଲେ ଠିକ ହବ ସେ କଥା କହୁନ। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।